ଚନ୍ଦ୍ରମାର ଚୁଡ଼ି କବି ରମାକାନ୍ତ ରଥ। ଉତ୍ତର 50 ଓଡ଼ିଆ କବିତା କ୍ଷେତ୍ରରେ କବି ରମାକାନ୍ତ ରଥ ଜଣେ ଶ୍ରେଷ୍ଠ ପ୍ରତିଭା। ସେ 1935 ମସିହାରେ ଜନ୍ମଗ୍ରହଣ କରିଥିଲେ। ପୂର୍ବ ପ୍ରଚଳିତ ମୁକ୍ତ ଛନ୍ଦର କବିତା ପରିବର୍ତ୍ତେ ସେ ନିଜ କବିତା ଲାଗି ଗୋଟିଏ ନୂତନ ଛନ୍ଦ କୌଶଳ ଅବଲମ୍ବନ କରିଛନ୍ତି, ଯାହାର ପରିଚୟ କବିଙ୍କ ନିଜସ୍ୱ ନାମରେ ପ୍ରଚଳିତ ହୋଇଅଛି। ସେ ସର୍ବତ୍ର ପ୍ରୟୋଗ କରୁଥିଲେ ମଧ୍ୟ ତାଙ୍କ କବିତାର ଭାବଧାରାକୁ ଏବଂ ତୀବ୍ର ବେଦନାବୋଧକୁ ସାର୍ଥକ ଓ ସରସ ଭାବରେ ପରିସ୍ଫୁଷ୍ଟ କରିବାରେ ଏହା ଏକାନ୍ତ ସମର୍ଥ ହୋଇଅଛି। ସେ ଜଣେ ସ୍ୱାଧୀନଚେତା ତଥା ଦର୍ଶନବାଦୀ କବି। ବର୍ତ୍ତମାନର ସାମାଜିକ ସ୍ଥିତି ଉପରୁ ଆସ୍ଥା ହରାଇ ଏକାନ୍ତ ବ୍ୟକ୍ତିଗତ ପରିସର ମଧ୍ୟରେ ଅବସ୍ଥାନ କରିବାର ଇଚ୍ଛା ଏବଂ ତଜ୍ଜନିତ ନିଃସଙ୍ଗତା ଓ ବ୍ୟର୍ଥତା ତାଙ୍କ କବିତାର ମୁଖ୍ୟ ଆବେଗ। ତାଙ୍କର ସମୁଦାୟ କବିତାବଳୀ ମଧ୍ୟରେ ଏକ ଗଭୀର ଆତ୍ମଗତ ଭାବ ଏକ ବିଚିତ୍ର ପ୍ରଣାଳୀରେ କ୍ରିୟାଶୀଳ ହୋଇଥିବାର ଦେଖାଯାଏ। ଏକ ମାଧୁର୍ଯ୍ୟପୂର୍ଣ୍ଣ ରସିକତା ମଧ୍ୟରେ ଆପଣାର ବେଦନାବୋଧକୁ ତୀବ୍ର ଭାବରେ ପ୍ରକାଶ କରିବା ତାଙ୍କର ଏକ ବିଚିତ୍ର କାବ୍ୟ କୌଶଳ। ଅତ୍ୟାଧୁନିକ ଓଡ଼ିଆ କବିତାରେ କବି ରମାକାନ୍ତ ରଥଙ୍କ ନୂତନ ପରମ୍ପରା ତରୁଣ କବିମାନଙ୍କୁ ବିଶେଷ ପ୍ରଭାବିତ କରିଅଛି। ଅଦ୍ୟାବଧି କବିଙ୍କର 4ଗୋଟି କବିତା ସଂକଳନ ପ୍ରକାଶିତ। ସେଗୁଡ଼ିକ ହେଲା କେତେ ଦିନର, ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ ଏବଂ ଶ୍ରୀରାଧା। କବି ଭାବରେ ବିଚାର କଲେ ରମାକାନ୍ତ ରଥ ଅଦ୍ୱିତୀୟ। ତାଙ୍କର ପ୍ରାଥମିକ କବିତାଗୁଡ଼ିକ ଯୁବସୁଲଭ, ପ୍ରେମ, ପ୍ରତୀକ୍ଷା, ହତାଶା ଓ ତଦୁତ୍ତାରୁ ତାଙ୍କ ଆତ୍ମିକ ସ୍ପନ୍ଦନ ଓ ପ୍ରତିକ୍ରିୟାର କାବ୍ୟ ରୂପ ନେଇ ପ୍ରକାଶିତ ହେଲେ ବି ଏ କବିତାଗୁଡ଼ିକରେ ପ୍ରେମର ଗତାନୁଗତିକତା ଢଳିଯିବା ଏବଂ ଜାଳିଦେବା ପରି ଆସକ୍ତ ରୋମାଣ୍ଟିକ୍ ଉଚ୍ଛ୍ୱାସ ଦେଖାଯାଏ ନାହିଁ, ବରଂ ଏଥିରେ ପ୍ରେମ ପ୍ରତି ଅଛି ଗଭୀର ନିରୀକ୍ଷା ଓ ଶିକ୍ଷାତ୍ମକ ମନୋବୃତ୍ତି। ଏପରିକି ତାଙ୍କ ପ୍ରାରମ୍ଭିକ କାବ୍ୟ ସ୍ମରଣରେ ଏକ ନୈରାଶ୍ୟକାତର ମଗ୍ନ ବ୍ୟକ୍ତିତ୍ୱକୁ ବେଶ୍ ଛୁଇଁ ହୁଏ। ପ୍ରେମ ଓ ଦେହକାମନା ମଧ୍ୟରେ ଏକ ଦ୍ୱନ୍ଦ୍ୱ ମୁଖ୍ୟତଃ ଏକ ସଂସ୍କାରକାମୀ ମନର ପରିଚୟ ବହନ କରେ। କବିତାର ସାରକଥା। କବି ରମାକାନ୍ତ ରଥଙ୍କର ବହୁଚର୍ଚ୍ଚିତ ଚନ୍ଦ୍ରମାର ଚୁଡ଼ି କବିତାଟି 1955 ମସିହା ଅଗଷ୍ଟ ସଂଖ୍ୟା ଝଙ୍କାରରେ ପ୍ରକାଶିତ ହୋଇଥିଲା। ବିଶ୍ୱଯୁଦ୍ଧ ପରବର୍ତ୍ତୀ ବ୍ୟକ୍ତି ଜୀବନ ଯନ୍ତ୍ରଣାର ଏକ ଆବେଗାତ୍ମକ ରୂପ ହେଉଛି ଏହି କବିତା। ରୁଗ୍ଣ ଧନହୀନ ସ୍ୱାମୀର ମୃତ୍ୟୁ ପରେ ତାର ଶେଷ ଅନୁରୋଧକୁ ରକ୍ଷା କରି ଚନ୍ଦ୍ରା ବେହେରାଣୀ ଦ୍ୱିତୀୟ ବିବାହ କରିନାହିଁ, କିନ୍ତୁ ପେଟର ଭୋକ ପାଇଁ ସେ ତାର ଧବଳ ସତୀତ୍ୱକୁ ପ୍ରତିଦିନ ବିଚ୍ ବଜାରରେ ନିଲାମ କରିଛି। ସାମାଜିକ ଆଦର୍ଶବୋଧ, ଫମ୍ପା ନୈତିକତା ଦେହଭୋଗର ସ୍ରୋତରେ ପତର ପରି କାହିଁ କେଉଁଆଡ଼େ ଭାସିଯାଇଛି ପ୍ରିୟତମ ପୁରୁଷର ମୂଲ୍ୟହୀନ ଅନୁରୋଧ। ପେଟର ଭୋକ ସହିତ ଦେହର ଭୋକ ଓ ତାର ପାଦକୁ ଅକାତକାତ ପାଣିକୁ ଟାଣି ନେଇଛି। ଚନ୍ଦ୍ରା ବେହେରାଣୀ କବାଟ ଅଧା ଖୋଲା କରି ଚାହିଁଛି ବାହାରକୁ। କାଳେ କେହି ନାରୀଦେହ ଲୋଭୀ ଲମ୍ପଟ ପୁରୁଷ ଆଗକୁ ପଛକୁ ଚାହିଁ ଡରି ଡରି ରାତିରେ ରହଣିଆ ସାରି ତା ଘରକୁ ଆସୁଥିବ। ଅର୍ଥ ସର୍ବସ୍ୱ ମଣିଷ ଅର୍ଥ ବିନିଯୋଗରେ ତା ଦେହକୁ ନେଇ କିଛି ସମୟ ଖେଳରେ ପ୍ରମତ୍ତ ରହିବ। ସାମ୍ପ୍ରତିକ ପୁରୁଷ ନାରୀ ଦେହ ଲୋଭୀ। ନାରୀ ଦେହ ପାଇଁ ସେ ପଦପଦବୀ, ମାନସମ୍ମାନ, ଏପରିକି ଆଭିଜାତ୍ୟକୁ ମଧ୍ୟ ଜଳାଞ୍ଜଳି ଦେଇପାରେ। କବିଙ୍କ ଭାଷାରେ ପଲକ ପାତରେ ମାପି ତାପରି ଅଗଣିତ ନାରୀ ପକେଟର ପଇସାକୁ ଉଚ୍ଚତମ ମାନଦଣ୍ଡ ଧରି କାଳେ କିଏ ଡାକୁଥିବା ତାକୁ ତୀବ୍ର ଭୋକ ଆଉ ଭୟର ଭାଷାରେ, କାଳେ କିଏ କହୁଥିବ ଥାନ ଦିଅ ମୋତେ ତମେ ରାତି ଲାଗି ତମରି ବସାରେ। ଚନ୍ଦ୍ରା ବେହେରାଣୀ ଦେହ ବ୍ୟବସାୟ କରିବା ପାଇଁ ତାର କଳାକାଚ ଭଙ୍ଗା ଲଣ୍ଠନକୁ କମେଇ ଦିଏ, ଯଦିଓ ତାର ସଂସ୍କାରକାମୀ ହୃଦୟ ବାସବତାର ତୀବ୍ର ଆଘାତରେ ମ୍ରିୟମାଣ ହୋଇପଡ଼େ। ତେବେ ବିବେକକୁ ହତ୍ୟା କରି ବଞ୍ଚିବା ପାଇଁ ଏହି ରାସ୍ତାରେ ପାଦ ଦେବା ବ୍ୟତୀତ ତାର ଅନ୍ୟ ଗତି ନାହିଁ।
ତେଣୁ ସେ ଅନ୍ଧାରକୁ ଜୀବନର ଆଲୋକିତ ଦିଗ ଭାବରେ ବରଣ କରିନେଇଛି। ସେ ଗ୍ରାହକମାନଙ୍କୁ ନିମ୍ନ ସ୍ୱରରେ ଡାକେ, ମୂର୍ଦ୍ଧନାରେ ଜିଭ ଚାପି ଚୁ ଚୁ କରେ। ନଡ଼ିଆ ତେଲରେ କର୍ପୂର ଗୋଳି ସେ ପ୍ଲାଷ୍ଟିକ୍ ପାନିଆରେ ମୁଣ୍ଡ କୁଣ୍ଡାଏ ଓ କବରୀ ସଜାଏ। ହାତରେ ଚୁଡ଼ି ରୁଣୁଝୁଣୁ ହୋଇ ବାଜି ଉଠେ। ସତେ ଯେପରି ଏହି ଚୁଡ଼ି କହେ, ଚନ୍ଦ୍ରା ବେହେରାଣୀ ମରିନାହିଁ, ଏବେ ବି ସେ ଏଇ ନୂଆଣିଆ ଚାଳ ଘରେ ଜୀବନ ସହିତ ଯୁଦ୍ଧ କରୁଛି। ତାର ଏହି ଜୀବନ ଯୁଦ୍ଧର ଚିତ୍ର କବିଙ୍କ ଲେଖନୀରେ ମର୍ମସ୍ପର୍ଶୀ ହୋଇ ଉଠିଛି। ଯେପରିକି ଚନ୍ଦ୍ରମା କମାଏ ବତିକାଚ ଭଙ୍ଗା କଳା ଲଣ୍ଠନର, ଇସ୍ପାତର ଧାର ପରି ଦୃଷ୍ଟିକୁ ସେ ବାଜି ବସେ ଅନ୍ଧାରର ପ୍ରସ୍ତର ଶିଳାରେ। ମୂର୍ଦ୍ଧନାରେ ଜୀବ ଚାପି ଚୁ ଚୁ କରେ, ଡାକେ ପୁଣି ଅନନ୍ତ ଗଳାରେ। ମୂର୍ଦ୍ଧନାରେ ଜୀବ ଚାପି ଚୁ ଚୁ କରେ, ଡାକେ ପୁଣି ଅନନ୍ତ ଗଳାରେ। ତଥାପି ଚନ୍ଦ୍ରା ବେହେରାଣୀ ବଞ୍ଚେ। ରାତ୍ରିର ଅନ୍ଧାରରେ ପୁରୁଷର ଯୌନ କ୍ଷୁଧା ମେଣ୍ଟାଇ ସେ ତାର ଅବସନ୍ନ ଦେହକୁ ସକାଳର ଆଲୁଅରେ ଶୁଣ୍ଠି ଆଉ ଗରମ ପାଣିରେ ଆରାମ ପ୍ରଦାନ କରେ। କ୍ରମଶଃ ଏ ଜୀବନ ତାର ଘୋଷରା ହୋଇଯାଏ। ନୂଆ ନୂଆ ଆସୁଥିବା ପୁରୁଷମାନେ ଧୀରେ ଧୀରେ ଅଭ୍ୟସ୍ତ ହୋଇଯାଆନ୍ତି। କେତେଟା ଟଙ୍କା ବିନିମୟରେ ସେମାନେ ପ୍ରତ୍ୟେକ ରାତିରେ ତାର ଦେହକୁ ବିପର୍ଯ୍ୟସ୍ତ କରିଦିଅନ୍ତି। ଏହି ଚିତ୍ରଟିକୁ ମଧ୍ୟ କବି ସୁନ୍ଦର ଚିତ୍ରକଳ୍ପ ମାଧ୍ୟମରେ ପ୍ରକାଶ କରିଛନ୍ତି। ଯେପରିକି ଯେମିତି ନିଭୃତ ଏକ ଗଡ଼ଜାତି ଅରଣ୍ୟ ଭିତରେ ଦୀର୍ଘକାୟ ଅଜଗର ଖସି ଖସି ଓସ୍ତ ଗଛ ଡାଳୁ ଧୀରେ ଧୀରେ ଘେରିଗଲା ଅସହାୟ ମିରିଗ ଛୁଆକୁ, ଚକ୍ରାକୃତି ହୋଇ ତାର ଚୁରି ଦେଲା ଅସ୍ଥି ଆଉ ହାଡ଼, ଉଦରସ୍ଥ କରି ଶବ ଆରମ୍ଭିଲା ସୁଦୀର୍ଘ ପହୁଡ଼। ପୁରୁଷର ଆଲିଙ୍ଗନ, ଚୁମ୍ବନ ଓ ଝାଳର ଦୁର୍ଗନ୍ଧରେ ଚନ୍ଦ୍ରମାର ସକଳ ନାରୀସୁଲଭ ଆବେଗ ଲୁପ୍ତ ହେଲା। କେବଳ ଦେହଦାନ କରି ପୁରୁଷର ଅର୍ଥରେ ସେ ଜୀବନ ବଞ୍ଚାଇଲା। ଆବେଗ ରହିତ ଗୋଟିଏ ଯାନ୍ତ୍ରିକ ଜୀବନ ସେ ବିତେଇଲା। କିନ୍ତୁ ବେଳେବେଳେ ଶାମୁକା ଗର୍ଭରୁ ମୁକ୍ତା ଜନ୍ମ ନେଲା ପରି ଅତୀତର ଅନ୍ଧକାର ଭିତରୁ ତାର ସ୍ୱାମୀର ସକଳ ସୁହାଗ ମଥା ଟେକି ତା ସାମ୍ନାରେ ଠିଆ ହୁଏ। ତାର ମନେ ହୁଏ ସତେ ଯେପରି ତାର ରୁଗ୍ଣ ଆଉ ଧନହୀନ ସ୍ୱାମୀ ତାର ଶିରାଳ ହାତରେ ତା ଚିବୁକକୁ ଧରିଛନ୍ତି। ଚନ୍ଦ୍ରମାକୁ ସୁଖରେ ରଖିପାରି ନଥିବାରୁ ସେ ଅନୁତପ୍ତ ହୁଅନ୍ତି। ଛୋଟ ପିଲା ପରି ଅଳି କରନ୍ତି ଚନ୍ଦ୍ରମା ନିକଟରେ। ତା ମୃତ୍ୟୁ ପରେ ଆଉ ଦ୍ୱିତୀୟ ବିବାହ କେବେ କରିବ ନାହିଁ। ଆଉ କେହି ପୁରୁଷ ତା ସ୍ୱାମିତ୍ୱକୁ ଭାଗ ବଣ୍ଟରା କରୁ, ଏହାକୁ ସେ କେବେ ସହ୍ୟ କରିପାରିବ ନାହିଁ। ପ୍ରେତ ଲୋକରେ ଥିଲେ ମଧ୍ୟ ସେ କେବଳ ଚନ୍ଦ୍ରମାର ହୃଦୟ ବିଦୀର୍ଣ୍ଣ ହୋଇଯାଏ। ସେ ଧିକ୍କାର କରେ ନିଜର ଚୁଡ଼ି ସିନ୍ଦୁରକୁ। ପୋଡ଼ା ପେଟଟା ପାଇଁ ସେ ଆଜି ବିଟପି। ପ୍ରେମ ଓ ବିଶ୍ୱାସର ପ୍ରତୀକ ହାତର କାଚ। ଏହି ହାତର କାଚ କେତେ ପଟକୁ ସେ ଅର୍ଥ ପାଇଁ ନୂଆ ନୂଆ ଗ୍ରାହକଙ୍କୁ ନିଲାମ କରିଛି। ମିଛ ମିଛ ଚାଟୁ କଥା କହି ସେ କେବଳ ପ୍ରତାରିତ କରିଛି ନିଜକୁ। ମଦ୍ୟପ କାମାସକ୍ତ ପୁରୁଷର ଆଖିରେ ତଥାପି ସେ ଜିଇଁଛି ଗୋଟିଏ ରୂପବତୀ ସୁହାଗିନୀ ନାରୀ ସାଜି। ଚନ୍ଦ୍ରମାର ଅନ୍ତର୍ଦାହରେ କବିଙ୍କର ଲେଖନୀ ମୁଖର ହୋଇ ଉଠିଛି। ଯେପରିକି ମୋତେ ତମେ କ୍ଷମା ଦିଅ, ମୁଁ ନିଜକୁ ବିକିଛି ହାଟରେ। ବିଶ୍ୱାସ ଓ ପ୍ରଣୟର ପ୍ରତୀକ ଏ କାଚ କେତେ ପଟ। ପ୍ରତ୍ୟେକ ରାତିରେ କରେ ନିଲାମ ମୁଁ ନୂତନ ଗ୍ରାହକେ। ଦାମ ଦିଆ ଚାଟୁ କଥା କହି କହି ନିଜକୁ ଠକିଛି। ମଦ୍ୟାସକ୍ତ କାମୁକର ଆଖିରେ ଓ ଦେହର ତାତିରେ ରୂପବତୀ ସୁହାଗିନୀ ଚନ୍ଦ୍ରମା ବି ଅଦ୍ୟାପି ଜିଇଁଛି। ଚନ୍ଦ୍ରମା ବଞ୍ଚେ ଏକ ଆତ୍ମପ୍ରବଞ୍ଚନାପୂର୍ଣ୍ଣ ଜୀବନ। ସେ ମିଛ କହି ନିଜକୁ ନିଜେ ଠକେ। ଅଥଚ ଏହି ଆତ୍ମଘାତୀ ପ୍ରତାରଣା ତାର ଶୂନ୍ୟ ଜୀବନକୁ ପୂର୍ଣ୍ଣ କରିଦିଏ। ସେ ପ୍ରତି ପଦପାତରେ ସ୍ଖଳନର ଅନ୍ଧକାର ଗହ୍ୱର ମଧ୍ୟକୁ ଧସେଇ ଯାଇଥିଲେ ମଧ୍ୟ ଏହି ଆତ୍ମପ୍ରତାରଣା ତାକୁ ଅଧିକ ଅଧିକ ଉଦ୍ଦୀପିତ କରୁଥାଏ। ପ୍ରତ୍ୟେକ ମଣିଷ ପାଇଁ ବାସ୍ତବତାର ସ୍ୱରୂପ ଭିନ୍ନ ଭିନ୍ନ। ବ୍ୟକ୍ତି ଗୋଟିକୁ ସତ୍ୟ ଗୋଟାଏ। ପ୍ରତ୍ୟେକ ମଣିଷ ନିଜସ୍ୱ ଶୈଳୀରେ ଜୀବନ ବଞ୍ଚେ। ତାର ବ୍ୟକ୍ତିଗତ ଜୀବନ ଦର୍ଶନକୁ ନେଇ ସେ ଆଗେଇ ଚାଲେ। କିନ୍ତୁ ବେଳେବେଳେ
କିଛି ଅଜ୍ଞ ବ୍ୟକ୍ତି ସମୁଦାୟ ଗୋଷ୍ଠୀ ପାଇଁ ଗୋଟିଏ ପ୍ରତୀକର ବ୍ୟବହାର କରନ୍ତି, କିନ୍ତୁ ଗୋଟିଏ ବ୍ୟକ୍ତି ପାଇଁ କେବଳ ଗୋଟିଏ ପ୍ରତୀକ ହିଁ ଯଥାର୍ଥ। ତେଣୁ କବି କୌଣସି ଗୋଷ୍ଠୀର ପ୍ରତିନିଧି ବାଛିବାରୁ ବିରତ ହେବା ପାଇଁ ଅଜ୍ଞ ଲୋକମାନଙ୍କୁ ଆହ୍ୱାନ ପ୍ରଦାନ କରିଛନ୍ତି। ଚନ୍ଦ୍ରା ବେହେରାଣୀ ଏହି କମଳା ବା ଚମ୍ପା ପରି ସାମାନ୍ୟ ବେଶ୍ୟା ନୁହଁ। ଏମାନଙ୍କ ସହିତ ସେ ସମାନ ନୁହେଁ। ସେମାନେ ସମସ୍ତେ ଦେହଜୀବୀ, ଅଥଚ ସେମାନଙ୍କ ଭିତରେ ଶତ୍ରୁତା ତୀବ୍ର। ଯଦିଓ ଚନ୍ଦ୍ରା ବେହେରାଣୀ ମଧ୍ୟ ଜଣେ ବେଶ୍ୟା, ତଥାପି ତା ହୃଦୟରେ ନିଜର ମୃତ ସ୍ୱାମୀ ପାଇଁ ଏବେ ବି ସୁହାଗ ଭରି ରହିଛି। ମଣିଷର ଜୀବନ ଚକ୍ରବତ୍ ଘୂରେ। ମଣିଷର ଜୀବନ ଚକ୍ରବତ୍ ଘୂରେ। ଏହି ଆବର୍ତ୍ତ ମଧ୍ୟରେ ମଣିଷର ହୃଦୟ, ବିବେକ ଓ ଆଦର୍ଶ ପେଶୀ ହୋଇଯାଏ। ମଣିଷ ପାଇଁ ଜୀବନ ଜୀଇଁବାଟା ସର୍ବଶ୍ରେଷ୍ଠ ସତ୍ୟ। ତାଠାରୁ ଅଧିକ ସତ୍ୟ ବୋଧ ହୁଏ ଆଦର୍ଶ ଓ ବିବେକର ହତ୍ୟା। ଏଥିପାଇଁ କବି ଚନ୍ଦ୍ରା ବେହେରାଣୀକୁ ଅନ୍ତର୍ଦାହ ମଧ୍ୟରେ କାଳାତିପାତ ନ କରିବା ପାଇଁ ସାବଧାନ କରିଦେଇଛନ୍ତି। କବିଙ୍କ ଭାଷାରେ ଜୀବନର ଚକ୍ର ଘୂରେ, ଘୂର୍ଣ୍ଣନରେ ପେଶୀ ହୁଏ ହୃଦୟ ଓ ବିବେକ ଆଦର୍ଶ। ଜୀଇଁବାଟା ବୋଧ ହୁଏ ଜୀବନରେ ସବୁଠାରୁ ସତ, ତାଠାରୁ ବି ସତ୍ ବୋଧେ ଆଦର୍ଶର ହତ୍ୟା ଆଉ ବିବେକର ମୃତ୍ୟୁର କାହାଣୀ। ସେଥିପାଇଁ ଗ୍ଳାନି କିମ୍ପା ଏ ଗ୍ଳାନିର ପରିଣାମ ଖାଲି ତିଳେ ତିଳେ ଅନ୍ତର୍ଦାହ। ସାବଧାନ ଚନ୍ଦ୍ରା ବେହେରାଣୀ, ସାବଧାନ ଚନ୍ଦ୍ରା ବେହେରାଣୀ। ଧନ୍ୟବାଦ।